ପ୍ରିୟ ବନ୍ଧୁମାନେ, ଗଭୀର ଦୁଃଖ ସହ ଆମେ ଏହି ଦୁର୍ଭାଗ୍ୟଜନକ ଖବର ଜଣାଉଛୁ। ଲୋକପ୍ରିୟ ଯାତ୍ରା ତାମାସା କଳାକାର ଓ ଅଭିନେତା ଗୁରୁ ପୃଷ୍ଟିଙ୍କ ଭଦ୍ରକରେ ସଡ଼କ ଦୁର୍ଘଟଣାରେ ଦେହାନ୍ତ ଘଟିଛି। ରବିବାର ଦିନ ସେ ରେ ଭଦ୍ରକକୁ ଫେରୁଥିବା ସମୟରେ ହାଇୱେ ବିନା 16ର ଚିଙ୍ଗୁଡ଼ିପୁର ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ତତ୍କ୍ଷଣାତ୍ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରିୟ ଦର୍ଶକବୃନ୍ଦ, ଦୟାକରି ତାଙ୍କ ପରିବାର ପାଇଁ ଆପଣମାନଙ୍କର ସାନ୍ତ୍ୱନା ଓ ପ୍ରାର୍ଥନାରେ ଲେଖନ୍ତୁ ଏବଂ ଆମରକୁ ସବସ୍କ୍ରାଇବ୍ କରି ସମ୍ବନ୍ଧିତ ସମାଚାର ଦେଖୁଥିବେ। ଯାତ୍ରା ହାସ୍ୟଶିଳ୍ପୀ ଏବଂ ଜଣେ ଲୋକପ୍ରିୟ ମଞ୍ଚ ଅଭିନେତା ଗୁରୁ ପୃଷ୍ଟିଙ୍କ ଅକାଳ ଦେହାନ୍ତ ଖବର ଶୁଣି ସମଗ୍ର ଓଡ଼ିଶା ଶୋକାକୁଳ। ରବିବାର ଦିନ ସେ ମୋଟରସାଇକେଲରେ ଭଦ୍ରକକୁ ଫେରୁଥିବା ବେଳେ ଜାତୀୟ ରାଜପଥରେ ଚିଙ୍ଗୁଡ଼ିପୁର ନିକଟରେ ଘଟିଥିବା ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ସେଠାରୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲା, କିନ୍ତୁ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯାତ୍ରା ଜଗତରେ ହାସ୍ୟରସ ପ୍ରଦାନକାରୀ ଏହି ପ୍ରତିଭାଶାଳୀ ଅଭିନେତାଙ୍କ ହସ ଶୈଳୀ ଏବଂ ମଞ୍ଚରେ ସୃଷ୍ଟି କରିଥିବା ଅନନ୍ୟ ପରିବେଶ ଜନମନରେ ଗଭୀର ଛାପ ଛାଡ଼ିଯାଇଛି। ତାଙ୍କର ଅକାଳ ବିଯୋଗ ଯାତ୍ରା ଜଗତ ପାଇଁ ଏକ ବଡ଼ ହାନି ବୋଲି ମନେ କରାଯାଉଛି, କାରଣ ସେ ବର୍ଷପୂର୍ଣ୍ଣ ଧରି ନିଜ ଅଭିନୟ ଦ୍ୱାରା ଲାଖ ଲାଖ ଦର୍ଶକଙ୍କ ମନରେ ହସ ଏବଂ ଆନନ୍ଦର ଆଲୋକ ପ୍ରଜ୍ୱଳିତ କରିଥିଲେ। ଗୁରୁ ପୃଷ୍ଟିଙ୍କ ବିଦାୟ ସହିତ ଓଡ଼ିଶାର ଲୋକନାଟ୍ୟ ଜଗତରୁ ଜଣେ ବିରଳ ପ୍ରତିଭା ଅନୁପସ୍ଥିତ ହେଲେ, ଯାହାର ଶୂନ୍ୟତା ଅତିଶୀଘ୍ର ପୂରଣ ହେବା କଠିନ।